ମୋତେ କେହି ଟେଲିଫୋନ୍ କରିନାହାନ୍ତି ମୁଁ ଜାଣିନି। ମୁଁ କାଲି ଶୋଇପଡ଼ିଥିଲି, ଶାସ୍ତ୍ରୀ ଶୁଣୁଥିଲି, ଶୋଇପଡ଼ିଥିଲି। ସେମାନେ ବିଧାୟକ ଦଳର ମିଟିଂ ଥିଲା ବୋଲି ମୋତେ କହିନାହାନ୍ତି, ମୁଁ ଜାଣିନି। ସବୁ ପ୍ରେଜେଣ୍ଟ ଥିଲେ କି? ତିନି ଜଣ ବିଧାୟକ ନଥିଲେ, ଦୁଇ ଜଣ ରମେଶ ଜେନା, ରମେଶ ଜେନା ଟିକେ ଡେରି ଆସିଲେ, ବିଳମ୍ବରେ ଆସିଲେ, କିନ୍ତୁ ଆପଣ ରମା ଆସିଲେ ସରିଲା ପରେ ଆପଣ ଆସିଲେ। ହଁ, ହେଇଛି। କ'ଣ ହେଇଛି?